ବିଶେଷ କରିକି ଯେଉଁ ମୂଳ ସ୍କୁଲର ଯେଉଁ କଥା କରିଛନ୍ତି ଏବଂ ତାକୁ ଯେଉଁ ପୋଷ୍ୟ ସ୍କୁଲ ବୋଲିକରି ଯେଉଁ ବିଚାର କରାହେଉଛି, ମୋର ବିଚାର ହେଉଛି ଯେ ଏହି ପ୍ରକାର ପୋଷ୍ୟ ସ୍କୁଲର ମାନସିକତା ବା ପୋଷ୍ୟ ସ୍କୁଲ କୌଣସି ଲୋକ ବା କୌଣସି ଏଇଟା ଗ୍ରହଣ କରିବା କାରଣ ଯେଉଁ ଅନୁଷ୍ଠାନ ଆମକୁ ବଡ଼ କରୁଛି ତାକୁ ମୁଁ ପୋଷ୍ୟ କରିପାରିବିନି, ଏ ପ୍ରକାର ଶବ୍ଦ ବ୍ୟବହାର କରିବା ଉଚିତ ନୁହେଁ, ଏଇଟା ହେଉଛି ମୋର ମତ। ଦ୍ୱିତୀୟ ମତ ହେଉଛି ଯେ ଆମେ ଯେଭଳି ଭାବରେ ଗୋଟେ ବ୍ୟବସ୍ଥାରେ ମାନେ ଯେଭଳି ଭାବରେ ସ୍କୁଲର ଶିକ୍ଷାର ମାନ ହେଉ, ପିଲାମାନଙ୍କର ସ୍କୁଲ ପ୍ରତି ଆକର୍ଷଣ ଆକର୍ଷିତ ହେବା କଥା ହେଉ, ବା ଆପଣଙ୍କର ଏଠି ଶିକ୍ଷକ ଏଠି ମୁଁ ବୁଝୁଥିଲି PCMର ମାନେ ଯେଉଁଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁମାନେ ପଢ଼େଇବେ କେମିଷ୍ଟ୍ରି ମ୍ୟାଥମେଟିକ୍ସ ପଢ଼େଇବେ ସେ ଶିକ୍ଷକ 2 ଜଣ ନାହାନ୍ତି, ଆପଣଙ୍କର 5 ଜଣ ଶିକ୍ଷକ ଇଏ ଖାଲି ପଡ଼ିଛି, ଏବଂ ଯେଉଁ ପିଲାମାନେ ଏଠି ଅଛନ୍ତି ସେ ପିଲାମାନଙ୍କର ଯେଉଁ ଅସୁବିଧା ଅଛି ସେ ଅସୁବିଧା କଥା ଗୁଡ଼ିକୁ ଆମକୁ ଚିନ୍ତା କରିକିରି ସେହି ପ୍ରକାର କାର୍ଯ୍ୟକ୍ରମ ନେବା କଥା। ଯଦି ଗୁଣାତ୍ମକ ଶିକ୍ଷାର ମାନ ବଢ଼ିବ ବା ଗୁଣାତ୍ମକ ଶିକ୍ଷାର ମାନ ବଢ଼ିବ ତାହେଲେ ପିଲା ଆକର୍ଷିତ ହେବେ, ଏବଂ ସେ ପିଲା ଆକର୍ଷିତ ହେଲେ ଏଠିକି ଆସିବେ, ସ୍କୁଲ ଅଫ୍ ଏକ୍ସିଲେନ୍ସ ସେତେବେଳେ ହେବ। ତେଣୁ ସେଥିପାଇଁ ସରକାର ଦାୟିତ୍ୱ ନେବେ, ଲୋକେ ଦାୟିତ୍ୱ ନେଲେ ଧରିନିଆ ଯେଉଁ ଆଗରୁ ଯେଉଁ ପଇସା ଏଠି ମିଳୁଥିଲା ସ୍କୁଲ ବିଲ୍ଡିଂ ତିଆରି ହେଉ ବା ଲୋକେ ତିଆରି କରନ୍ତୁ, ଲୋକେ ବି ତିଆରି କରୁଥିଲେ, ଲୋକଙ୍କର ସମ୍ପୃତି ଥିଲା, ସବୁବେଳେ ଅଛି ଆଉ ଆଗାମୀ ଦିନ ରହିବ। କେତେବେଳେ ସରକାର ନିଜ ନିୟନ୍ତ୍ରଣ ନେବାକୁ ଚାହୁଁଛନ୍ତି, କେତେବେଳେ ପୁଣି ସରକାର ଚାହୁଁଛନ୍ତି ଯେ ଲୋକଙ୍କର କଥାକୁ ଚାଲିଯାଉ। କିନ୍ତୁ ମୁଁ ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛି, ଲୋକେ ଚାହିଁଲେ କ'ଣ ସେମାନେ ନାଇଁ ନାଇଁ ଲୋକେ ଚାହିଁଲେ କ'ଣ ସେମାନେ ଯେ ଏଠି ଗୋଟେ ତିଆରି କରିପାରିବେ, ଏଠି ଗୋଟେ ସ୍କୁଲ ମାନେ ଟିଚର୍ ଆପଏଣ୍ଟମେଣ୍ଟ କରିପାରିବେ, ଆପଣଙ୍କର ଏଠି କମିଟି ଚାହିଁଲେ ସେମାନେ କ'ଣ ଏକଥା କରିପାରିବେ, ତାକୁ କ'ଣ ଏମାନେ ଦରମା ଦେଇପାରିବେ, ତା'ହେଲେ ଯଦି କରିପାରିବେ ଲୋକଙ୍କର କ୍ଷମତା ହେଉଛି ସୀମିତ, ତେଣୁ ସେ ଦୃଷ୍ଟିରୁ ଲୋକେ କ'ଣ ସହଯୋଗ କରିପାରିବେ ସେଇଟା ଭିନ୍ନ କଥା। ଆଉ ଏଇ ଯେଉଁ ମୋ ସ୍କୁଲ କାର୍ଯ୍ୟକ୍ରମ ଯେଉଁ ବ୍ୟବସ୍ଥାଟି ଅଛି, ମୁଁ ଏହାର ଏଇ ଯେଉଁ ପଇସା ଆମେ ଦେବୁ ତା'ର 2 ଗୁଣ ପଇସା ସରକାର ଦେବେ, ସରକାର ଯେଉଁ ପଇସା ଦେଉଛନ୍ତି ସେଇଟା ବି ଲୋକଙ୍କର ପଇସା, ତେଣୁ ଯେଉଁମାନେ ଲୋକଙ୍କୁ ସ୍କୁଲ ପାଇଁ ପଇସା ଦେଉଛନ୍ତି ମୋର କିଛି ଆପତ୍ତି କରିବାର ନାହିଁ, କିନ୍ତୁ ସରକାର ଯେଉଁ ପଇସା ଦେଉଛନ୍ତି ସେଇଟା ବି ଲୋକଙ୍କର ପଇସା, ଲୋକଙ୍କର କର ଟିକସ ପଇସା। ସେ ଦୃଷ୍ଟିରୁ ସରକାର ନିଜର ଦାୟିତ୍ୱରୁ ନିଜେ ହଟିଯିବା ପାଇଁ ହେଉ ବା ଲୋକଙ୍କର ଧ୍ୟାନ ହଟେଇବା ପାଇଁ ହେଉ, ଏହି ପ୍ରକାର ଯେଉଁ ପୋଷ୍ୟ ସ୍କୁଲ ବ୍ୟବସ୍ଥା ବା ମୋ ସ୍କୁଲର ବ୍ୟବସ୍ଥା, ମୁଁ ଭାବୁଛି ଯେ ୟାକୁ ନିଜେ ୟାକୁ ବଦଳେଇକରି ସେମାନେ ସ୍କୁଲର ଯେମିତି ଦିଲ୍ଲୀ ସ୍କୁଲରେ ଗୋଟେ ସ୍କୁଲ ମଡ଼େଲ ତିଆରି କରୁଛି, ଯେମିତି ଦିଲ୍ଲୀରେ ଶିକ୍ଷାର ଗୁଣାତ୍ମକ ମାନ ବଢ଼ିଛି, ଯେଉଁଥିପାଇଁ କି ଲୋକ ପ୍ରାଇଭେଟ୍ ସ୍କୁଲ ଛାଡ଼ିକି ଲୋକେ ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ଆସୁଛନ୍ତି। ମୁଁ ଆଶା କରୁଛି ଯେ ଓଡ଼ିଶା ସରକାର ଯଦି ଅନ୍ତତଃ ଚାହୁଁଛନ୍ତି ସ୍କୁଲର ଗୁଣାତ୍ମକ ଶିକ୍ଷାର ଗୁଣାତ୍ମକ ମାନ ବିକାଶ କରିବେ, ଆଉ ସେଥିପାଇଁ ଶିକ୍ଷକମାନଙ୍କର ଦରମା ଯେଉଁମାନଙ୍କୁ ବ୍ଲକ୍ ଗ୍ରାଣ୍ଟ ଦେଉଛନ୍ତି ତାଙ୍କର ବ୍ଲକ୍ ଗ୍ରାଣ୍ଟକୁ ବଦଳେଇକି ସେମାନଙ୍କୁ ସିଧାସଳଖ ଭାବରେ ତାଙ୍କର ଯେଉଁ ସବୁ ସମସ୍ୟା ଅଛି ସେଗୁଡ଼ିକ ତୁରନ୍ତ ସମାଧାନ କରିବା, ଏବଂ ଯେଉଁଠି ଶିକ୍ଷକ ପୋଷ୍ଟ ଖାଲି ଅଛି ବା ରିଟାୟାରମେଣ୍ଟ କରିଅଛି ସେଠି ତୁରନ୍ତ ଶିକ୍ଷକ ଦେବା, ଏବଂ ସେଠି ଆପଣଙ୍କର ଡିଜିଟାଲ ଏଜୁକେସନ୍ ହେଉ ବା ଭୋକେସନାଲ ଏଜୁକେସନ୍ ହେଉ, ଯେଉଁଟା ଦରକାର ଅଛି ଯେଉଁଥିରେ ପିଲା ଆକର୍ଷିତ ହେବେ ତାକୁ ନେଇକରି ଦେଖିବା, ଏବଂ ଇଂରାଜୀ ଏବଂ ଆମର ନିଜର ମାତୃଭାଷା ଏବଂ ଇଂରାଜୀ ଏବଂ ତା ସାଙ୍ଗରେ ଅନ୍ୟ ଭାଷା ୟାକୁ କିଭଳି ଭାବରେ ପଢ଼ାଯାଇପାରିବ, ତା'ର ଏକ୍ସିଲେନ୍ସ କେମିତି ତିଆରି ହୋଇପାରିବ, ତା ପାଇଁ ଚିନ୍ତା କରାଯାଇପାରିଲେ ହୁଏତ ପରିବର୍ତ୍ତନ ହେବ। ତେଣୁ ଏଥିରେ ଗୋଟେ ପୁରାପୁରି ଗୋଟେ ବ୍ୟବସ୍ଥାର କଥା ଯୋଡ଼ି ହୋଇକରି ଅଛି, ଏଥିରେ ବ୍ୟକ୍ତିଗତ ଭାବରେ କିଏ କ'ଣ ସ୍କୁଲକୁ ପୋଷ୍ୟ ସ୍କୁଲ ନେଇଯିବା ବା ସ୍କୁଲ ପାଇଁ ବ୍ୟବସ୍ଥା କରିଦେବା ବା ଗୋଟିଏ ସ୍କୁଲ ଏକ୍ସିଲେନ୍ସ ହୋଇଯିବା ଏଇଟା ଏ କଥା ନୁହଁ। ମୁଁ ଆଉ ଗୋଟେ କଥା ହେଉଛି, ଯେଭଳି ଭାବରେ ଏଠି ଆପଣ ତିଆରି ହେଉଛି ଦେଖିବେ ନବୋଦୟ ବିଦ୍ୟାଳୟ ତିଆରି ହେଉଛି, ଆଦର୍ଶ ବିଦ୍ୟାଳୟ ତିଆରି ହେଉଛି, ଯଦି ଆଦର୍ଶ ନବୋଦୟ ବିଦ୍ୟାଳୟ ରହିବ ତା'ର ଗୋଟେ ଶିକ୍ଷାର ମାନ ରହିବ, ଆଉ ଅନ୍ୟ ସ୍କୁଲରେ ଶିକ୍ଷାର ମାନ ରହିବ, ତା'ମାନେ ଏଠି ଯେଉଁମାନେ ପଢ଼ିବେ ସେମାନେ କେବେ ହେଲେ ସେମାନେ ତାଙ୍କର ଯେଉଁ ଏକ୍ସିଲେନ୍ସି ତିଆରି କରିବା କଥା ସେମାନେ ପାଇବେନି। ସେଥିପାଇଁ ଗୋଟେ କମନ୍ ଏଜୁକେସନ୍ ସିଷ୍ଟମ୍ ଯେପର୍ଯ୍ୟନ୍ତ ହୋଇନାହିଁ ବା ଯଦି କରାଯାଉନାହିଁ, ଆଉ ତାକୁ କେବଳ ସରକାର ଚାହିଁଲେ କରିପାରିବେ, କୌଣସି କମିଟି କୌଣସି ବ୍ୟକ୍ତି କୌଣସି ଗୋଟେ କିଛି ଲୋକେ ଚାହିଁଲେ ଏହାର ପରିବର୍ତ୍ତନ କରିପାରିବେନି। ମୁଁ ସେଥିପାଇଁ କହୁଛି ଯେଉଁ ମୋ ସ୍କୁଲ ବା ପୋଷ୍ୟ ସ୍କୁଲ ବ୍ୟବସ୍ଥାକୁ ବଦଳେଇକରି ଏ ଯେଉଁ କମନ୍ ସ୍କୁଲ ସିଷ୍ଟମ୍ କମନ୍ ଏଜୁକେସନ୍ ସିଷ୍ଟମ୍ ଆକୁ କରାଯାଉ, ପୁରା ବ୍ୟବସ୍ଥା ପରିବର୍ତ୍ତନ କରାଯାଉ, ଯେଉଁଥିରେ ଗୁଣାତ୍ମକ ମାନର ବିକାଶ ହେଲେ ଲୋକେ ପିଲାମାନେ ଆକର୍ଷିତ ହେବେ, ଗାର୍ଡିଆନ୍ ମାନେ ଯେଉଁ ତାଙ୍କର ଯେଉଁ ଅସୁବିଧା ଅଛି ସମସ୍ୟା ଅଛି ତାକୁ ଅନ୍ତତଃ ସରକାର ଯଦି କିଛି ଅନ୍ତତଃ ତାକୁ ସେ ତାକୁ ତାଙ୍କର ଦୁଃଖକୁ ଆଡ୍ରେସ୍ କରିପାରିବେ, ତାକୁ ତାଙ୍କର ପ୍ରୋବ୍ଲେମ୍କୁ ସମସ୍ୟାକୁ ଯଦି ଆଡ୍ରେସ୍ କରିପାରିବେ ତାହେଲେ ହୁଏତ ପରିବର୍ତ୍ତନ ହେବ। ସେଥିପାଇଁ ଏଇ ଯେଉଁ ମୋ ସ୍କୁଲ ବ୍ୟବସ୍ଥାଟି ନ ହୋଇକରି ଯେ ଆମ ସ୍କୁଲ ଲୋକଙ୍କର ସ୍କୁଲ କିଭଳି ଭାବରେ ସିଏ ସ୍କୁଲ ଅଫ୍ ଏକ୍ସିଲେନ୍ସ ହେବ, ମାନେ ଶିକ୍ଷା କ୍ଷେତ୍ରରେ ସେ କେମିତି ଆଗକୁ ବଢ଼ିବ, ଅନ୍ୟମାନଙ୍କୁ ଆକର୍ଷିତ କରିବ, ଏବଂ ପ୍ରାଇଭେଟ୍ ସ୍କୁଲକୁ ଡିସ୍କରେଜ୍ କରିକିରି ସରକାରୀ ସ୍କୁଲର ବ୍ୟବସ୍ଥା ପ୍ରତି ଯଦି ସରକାର ଧ୍ୟାନ ଦେବେ ତାହେଲେ ହୁଏତ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି ଏଥିରେ
ଆପଣଙ୍କର ଯେଉଁମାନେ ଗାଁରେ ଶିକ୍ଷକମାନେ ଅଛନ୍ତି, ଯେଉଁମାନେ ରାଜନୈତିକ ନେତୃବୃନ୍ଦ ଅଛନ୍ତି, ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସେ ଗାଁରେ ହେଉ ସହରରେ ହେଉ, ସେମାନଙ୍କର ପିଲାଙ୍କୁ ଯଦି ଏଇଠି ସ୍କୁଲରେ ସରକାରୀ ସ୍କୁଲରେ ପାଠ ପଢ଼ାନ୍ତି, ତାହେଲେ ହୁଏତ ଏଇ ଅବସ୍ଥାର ପରିବର୍ତ୍ତନ ହେବ। ନହେଲେ ଏମାନଙ୍କର ପିଲା ଯେତେବେଳେ ଆପଣଙ୍କର ସବୁ ଇଂରାଜୀ ମିଡ଼ିୟମ୍ ସ୍କୁଲରେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିବେ, ଏଠି କେବଳ ଯାହାର ଅଭାବୀ ଲୋକ ସିଏ କେବଳ ପାଠ ପଢ଼ିବା ପାଇଁ ଆସିବେ କେବଳ ସାର୍ଟିଫିକେଟ୍ ପାଇଁ, ସିଏ ସ୍କୁଲ ଅଫ୍ ଏକ୍ସଲେନ୍ସ ହୋଇପାରିବନି ବା ସେ ଶିକ୍ଷାର ମାନ ବିକାଶ ହୋଇପାରିବନି। ତେଣୁ ୟାକୁ ନଜର ରଖିକରି ୟାକୁ ବିଚାର କରିକରି ମୁଁ ଭାବୁଛି ଯେ ଆମର ବନ୍ଧୁମାନେ ଯେଉଁମାନେ ୟାକୁ ବିଚାର କରୁଛନ୍ତି ସେମାନେ ବିଚାର କରିବେ, ଏବଂ ସରକାର, ମୁଁ ଆଶା କରୁଛି ସରକାର ଏ ବାବଦରେ ଧ୍ୟାନ ଦେବେ ଏବଂ ବିଚାର କରିବେ।